ଟଙ୍କା ବେପାରୀ ଦେଖନ୍ତି ପ୍ରେମିକ ନୁହଁ, ସ୍ୱାର୍ଥ ଦଲାଲ ଦେଖନ୍ତି କିନ୍ତୁ ମଣିଷ ନୁହଁ। ଦିଅନ୍ତୁ ସେ ପେପର, ଦିଅନ୍ତୁ ସେ ପେପର। ଏଇ ଦେଖନ୍ତୁ तो साइन करो छे ना ना ओ देखिबा କଥା ଶୀଘ୍ର ଦେଖି ଦେ। वो कहूचे अल्फा तो साइन कर ଶୀଘ୍ର ସେ ମୋ ଘରୁ ଚାହା ତୁ ଶୀଘ୍ର ଦେଖି ଦେ। एक पे करो साइन देखो ये न्यूज़ जो मिसरा नियो तमाम पेपर नियो धरो चलो अरे जाओ तो संजय मिश्रा और जोक तुम्हें संकर लिया अरे चले जा तू उठो। अभी तुम्हें झियोर मकड़ चाहूचो संकर नहीं जाओ संजय मिश्रा नहले नहले और कर এই তবে শীতল কে ঘর পানি না শীতল কে ঘর পানি মো মো সম্পদ। এইটা ମୋ ଘର ସେ ରହିପାରିବନି ଏଇଟା ମୋର ଫାଇନାଲ କଥା আর কোন হলে তবে মনে বুঝিব ବୁଝେଇ ପାରିବୁ ମତେ ସେଇ କଥା ପଚାରୁଛି ଆଜ୍ଞା। ମୁଁ ତ ମାନୁଛି ଅହଙ୍କାରୀ ବାପର ଝିଅ ବା ମୋ କର୍ମର ଦୋଷ, ଟଙ୍କା ସର୍ବସ୍ୱ ମଣିଷ ଘରେ ଜନ୍ମ ନେବା ମୋ ଭାଗ୍ୟର ଦୋଷ, ମୋ ବିଗତ ଜନ୍ମ ବାପର ଦୋଷ। ମୁଁ ତ ପ୍ରାୟଶ୍ଚିତ କରିବାକୁ ରାଜି ଅଛି। କୁହନ୍ତୁ ନା କଣ କଲେ ଆପଣଙ୍କ ମନ ଶାନ୍ତି ହବ, କଣ କଲେ ମତେ ଏ ଘରେ ବହୁର ସ୍ଥାନ ମିଳିବ କୁହନ୍ତୁ ମତେ। 10 କି 50 କି 100 ନୁହଁ ତୋ ପାଖର ଚୋକାରେ ତୋ ବୋପାକୁ ଦି ବାର ପିଟି ପାରିବୁ କଣ ଭାବିଛ ନିଜକୁ ନିଜ ମହାରାଜା? ଆମେ ସବୁ ତମର ପ୍ରଜା। ଓ ଓ ଓ ଓ ଓ ଯୋଉଟେ ସେଠି ମାଟି ଆସୁଛ ହୋସିଆର କରିଦଉଛି। ସେଦିନ ତମ ଘର ଥିଲା ବୋଲି ଯାହା ନାହିଁ ତାହା କହିଦେଲ, ଚାକରି ନକରି ମାଡ଼ ମାରିଲ, ଧକ୍କା ମାରି ସେ ଘରୁ ବାହାର କରିଦେଲ, ଆମେ ସବୁ ସହି କଲୁ। କିନ୍ତୁ ସହିବାର ପ୍ରଶ୍ନ ବି ଉଠୁନି। ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ। ଶିବମ ତମେ ଜାଣିକି କହିଦିଅ ଯେତେ ଶୀଘ୍ର ପାରୁଛନ୍ତି ସେ ଘର ଛାଡ଼ି ଚାଲି ଯାଆନ୍ତୁ ସେଠୁ। ଆଉ ଛିଡ଼ାଇ ରହିଲେ କାହିଁକି? Okay.